ସ୍ୱାସ୍ଥ୍ୟ ଅବସ୍ଥାର ବିକାଶ ପାଇଁ ଓଡ଼ିଶା ସରକାର ମୋ ସରକାର ଯୋଜନା ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଭ୍ରମଣ କରୁଛନ୍ତି। ହେଲେ ମେଡିକାଲ ଭିତରର ବାସ୍ତବ ଚିତ୍ର ଦେଖନ୍ତୁ ଏହି ଭିଡ଼ିଓରୁ। କଣ ହେଇଛି ଆପଣଙ୍କର? କେତେ ଦିନ ହେଲା କାମୁଡ଼ିଲାଣି? ଆଚ୍ଛା, ଆପଣ ଜାଣିଥିବେ ମୋ ସରକାର ଯୋଜନା ଆସିଯାଇଛି କାଲି ଠାରୁ, ଯେ ଆପଣ କେତେ ମାନେ ମେଡିକାଲରେ ଆପଣଙ୍କୁ କେତେ ପ୍ରାୟୋରିଟି ଦିଆଯାଉଛି, କେତେ ସୁରକ୍ଷା ଯୋଗାଇ ଦେଇଛି ଆପଣ କୁହନ୍ତୁ। ଆପଣଙ୍କ ସାପ କାମୁଡ଼ିଛି ହେଲେ ଆପଣ ତଳେ ଶୋଇଛନ୍ତି, ବେଡ୍ ତ ନାହିଁ ଏଠି, ସରକାର ତ ବ୍ୟବସ୍ଥା କରିବା କଥା। ବର୍ତ୍ତମାନ ବେଡ୍ ନଥିବା ଯୋଗୁଁ ଆମର କର୍ମଚାରୀ ଅଛନ୍ତି, ଦାୟିତ୍ୱ ନିଆଯାଉଛି ଯେତିକି ରୋଗୀ ଅଛନ୍ତି ସେଠି। ମୁଁ ତ ଜାଣିନି ରୋଗୀଙ୍କ ଉପରେ, ମୋର ରୋଗୀ ଜଷ୍ଟ ମୁଁ ପ୍ରଥମ ଥର ସାପ କାମୁଡ଼ିବାକୁ ମୁଁ ବହୁତ ଅସୁବିଧା ଫିଲ୍ କରୁଛି, ସେଥିପାଇଁ ଆଉ କିଛି ଜଷ୍ଟ ପହଞ୍ଚିଛି। ସରକାର କଣ କହିବେ? ସରକାର ମୋ ସରକାର ଯୋଜନା ଗଠନ କରିଛନ୍ତି, କିନ୍ତୁ ଆପଣ ମାନେ ମାନେ ରୋଗୀ ମାନେ ତଳେ ଶୋଇଛନ୍ତି। ସରକାର ଟିକେ ଆପଣ ଉନ୍ନତ କଲେ ଶୋଇଛନ୍ତି, ତାର ସୁବିଧା ଆଉ ବ୍ୟବସ୍ଥା ଟିକେ ଅଲଗା ପ୍ରକାର ବି ବଢେଇଲେ ବହୁତ ଭଲ ହୁଅନ୍ତା। ଡାକ୍ତର ମାନେ ସାତ ଆଠ ଦିନ ହଉଛି, ମୋ ନାଁ ଗଣପତି ନାଇଡୁ, ଘର ବାଲୁଡ଼ି। ଆଚ୍ଛା, ଆପଣ କେତେ ଦିନ ହେଲାଣି ଏଠି ମେଡିକାଲକୁ ଆସିଲେଣି? ରାତିକୁ ସକାଳ ସନ୍ଧ୍ୟା ଆପଣଙ୍କୁ ବେଡ୍ ମିଳିଛି ନା ନାହିଁ? ନାହିଁ, ଏପର୍ଯ୍ୟନ୍ତ ମିଳିନି। ଆଚ୍ଛା, ସରକାରଙ୍କର ଯେଉଁ ଯୋଜନା କରିଛନ୍ତି କି ମୋ ସରକାର ସବୁ ସୁବିଧା ଲୋକମାନଙ୍କୁ ମେଡିକାଲରେ ଥିବା ପେସେଣ୍ଟ ମାନଙ୍କୁ ଯୋଗାଇ ଦେବେ, ଆପଣ ସେଥିରେ ବଞ୍ଚିତ ହେଉଛନ୍ତି ଭାବୁଛନ୍ତି? ନା, କିଛି ଏଯାଏଁ କିଛି ମିଳି ନାହିଁ। ତାହେଲେ ସରକାରଙ୍କ ଯୋଜନାକୁ ଆପଣ କଣ ଭାବେ ମାନେ କହିବେ? କଣ ସଂଶୋଧନ କାଲି ରାତିରେ ଆସିଛି, କାଲି ଇଂଲିଶ ପଢୁଛି। ସେ ଯୋଜନା ଆପଣଙ୍କ ସବିକ୍ରେ ଯାଉଛି ନା ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେଉ ନାହିଁ ବୋଲି ଭାବୁଛନ୍ତି? ମେଡିକାଲରେ ରୋଗୀଙ୍କ ପାଇଁ ଆବଶ୍ୟକୀୟ ଡକ୍ଟର, ବିଶିଷ୍ଟ ଶଯ୍ୟା ଓ ସ୍ୱଚ୍ଛତା ପାଇଁ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।